ଜ୍ଞାନବ୍ୟାପୀ ମସଜିଦ ନା ଜ୍ଞାନବାମ୍ଫି ମନ୍ଦିର ଦାବି ପରେ ସର୍ଭେ ପାଇଁ ନିର୍ଦ୍ଦେଶ ଦେଇଥିଲା କୋର୍ଟ। ଜଣାପଡ଼ିଲା ଏହାର ପ୍ରକୃତ ଇତିହାସ କ'ଣ। ନିଜର ଗୌରବ ଆଉ ସମ୍ମାନକୁ ଫେରିପାଇବେ କାଶୀ ବିଶ୍ୱନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି, ମୁଁ ଆନିଶତ ପତି। ଦର୍ଶକ ବନ୍ଧୁ, କାଶୀ ବିଶ୍ୱନାଥ ମନ୍ଦିରକୁ ଭାଙ୍ଗି ମୋଗଲ ସମ୍ରାଟ ଔରଙ୍ଗଜେବ ତିଆରି କରିଥିଲେ ଜ୍ଞାନବ୍ୟାପୀ ମସଜିଦ। ବାରାଣାସୀ କୋର୍ଟ ଉତ୍ତରପ୍ରଦେଶର ଜ୍ଞାନବ୍ୟାପୀ ମସଜିଦକୁ ନେଇ ଲାଗି ରହିଥିବା ବିବାଦକୁ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ମସଜିଦରେ ଏକ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ମେ 17 ତାରିଖ ସୁଦ୍ଧା ଏହି ସର୍ଭେ ସରିବ। ମୁସଲମାନମାନଙ୍କର ବିରୋଧ ଯୋଗୁଁ ମେ 2 ତାରିଖରୁ ଆରମ୍ଭ ହୋଇଥିବା ତିନିଦିନିଆ ସର୍ଭେ କାର୍ଯ୍ୟ ଶେଷ ହୋଇପାରିନଥିଲା। ହେଲେ ହିନ୍ଦୁମାନେ ଏଥର ନିଜର ହକ୍ ଫେରିପାଇବେ। ମୂଳ କାଶୀ ବିଶ୍ୱନାଥ ମନ୍ଦିର, ଯାହା 2050 ବର୍ଷ ପୂର୍ବେ ରାଜା ବିକ୍ରମାଦିତ୍ୟଙ୍କ ଦ୍ୱାରା ନିର୍ମିତ ହୋଇଥିଲା, ଏହା 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଅଟେ। କାଶୀ ବିଶ୍ୱନାଥ ମନ୍ଦିରକୁ ଲାଗିକରି ରହିଛି ଜ୍ଞାନବ୍ୟାପୀ ମସଜିଦ। ଇତିହାସକାରଙ୍କ ମତରେ 1669 ମସିହାରେ ଔରଙ୍ଗଜେବ କାଶୀ ବିଶ୍ୱନାଥ ମନ୍ଦିରର ଏକ ଅଂଶ ଭାଙ୍ଗି ନିର୍ମାଣ କରିଥିଲେ ଏହି ମସଜିଦକୁ। 1991 ମସିହାରେ ବାରାଣାସୀ ସିଭିଲ କୋର୍ଟରେ ଏକ ଯାଚିକା ଦାଖଲ କରାଯାଇ କୁହାଯାଇଥିଲା ଯେ ଯେଉଁଠାରେ ଜ୍ଞାନବ୍ୟାପୀ ମସଜିଦ ରହିଛି ସେଠାରେ ପୂର୍ବରୁ କାଶୀନାଥ ବାବା ବିଶ୍ୱେଶ୍ୱରଙ୍କ ମନ୍ଦିର ଥିଲା, ତେଣୁ ସେଠାରୁ ମସଜିଦକୁ ହଟାଇ ପୁନଶ୍ଚ ମନ୍ଦିର ନିର୍ମାଣ କରାଯାଉ। ଜ୍ଞାନବ୍ୟାପୀ ମସଜିଦକୁ ଦେଖିଲେ ଜଣାପଡ଼େ ଏହାକୁ ମନ୍ଦିର ଭାଙ୍ଗି ନିର୍ମାଣ କରାଯାଇଛି। ମସଜିଦର ଗମ୍ବୁଜ ତଳେ ପୁରାତନ ମନ୍ଦିରର କାନ୍ଥ ସ୍ପଷ୍ଟ ଦେଖାଯାଉଛି। ଏହି ମସଜିଦ ପରିସରରେ ମା ଶୃଙ୍ଗାର ଗୌରୀ, ବିନାୟକ, ହନୁମାନ ଏବଂ ଅନ୍ୟାନ୍ୟ ହିନ୍ଦୁ ଦେବାଦେବୀଙ୍କର ପ୍ରତିମା ଏବେ ବି ବିଦ୍ୟମାନ ରହିଛି। ବର୍ଷରେ ଥରେ ମାତ୍ର ଏହି ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରିବାର ଅନୁମତି ମିଳେ। ଏହି ଦେବାଦେବୀଙ୍କର ଦୈନିକ ଉପାସନା ଅନୁମତି ପାଇଁ ଏବେ 5 ଜଣ ମହିଳା ବାରାଣାସୀ ସିଭିଲ କୋର୍ଟର ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, କ'ଣ ଅଟେ ଏହି ଜ୍ଞାନବ୍ୟାପୀ? କାଶୀ ବିଶ୍ୱନାଥ ମନ୍ଦିର ଏବଂ ମସଜିଦ ମଝିରେ ଅଛି ଏକ କୂପ, ଯାହାର ମୂଳ ନାମ ଥିଲା ଜ୍ଞାନବାମ୍ଫି। ପ୍ରକାରାନ୍ତରେ ଏହା ଜ୍ଞାନବ୍ୟାପୀ ନାଁରେ ଉଚ୍ଚାରିତ ହୁଏ। ସ୍କନ୍ଧ ପୁରାଣରେ କୁହାଯାଇଛି ଯେ ଭଗବାନ ଶିବ ନିଜେ ତ୍ରିଶୂଳ ଦ୍ୱାରା ଏହାକୁ ଖୋଳିଥିଲେ। ଏହିଠାରେ ହିଁ ଶିବ ଦେବୀ ପାର୍ବତୀଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। କାଶୀ ବିଶ୍ୱନାଥ ମନ୍ଦିର ଉପରେ ମୁସଲମାନ ଶାସକମାନଙ୍କର ଆକ୍ରମଣ ଔରଙ୍ଗଜେବଙ୍କ ଆଗରୁ ମଧ୍ୟ ହୋଇଛି। 1194 ମସିହାରେ ମହମ୍ମଦ ଘୋରୀଙ୍କ ସେନାପତି କୁତବୁଦ୍ଦିନ ଆଇବାକ ମୂଳ ବିଶ୍ୱନାଥ ମନ୍ଦିରକୁ ଭାଙ୍ଗିଥିଲେ। 1230ରେ ଗୁଜରାଟର ଜଣେ ବ୍ୟବସାୟୀ ଏହି ଭଗ୍ନ ମନ୍ଦିରର ପୁନଃ ନିର୍ମାଣ କରିଥିଲେ। 1498-1517 ମଧ୍ୟରେ ସିକନ୍ଦର ଲୋଧିଙ୍କ ଦ୍ୱାରା ମନ୍ଦିରଟି ପୁନର୍ବାର ଭଙ୍ଗାଗଲା। ବିଶ୍ୱନାଥ ମନ୍ଦିରର ବର୍ତ୍ତମାନର ରୂପ 1780 ମସିହାରେ ଇନ୍ଦୋରର ମହାରାଣୀ ଅହିଲ୍ୟାବାଈ ହୋଲକର ଦ୍ୱାରା ନିର୍ମିତ। 1983 ପରଠାରୁ ଉତ୍ତରପ୍ରଦେଶ ସରକାର ଏହି ମନ୍ଦିର ପରିଚାଳନା କରୁଛନ୍ତି। ଆଜି ପ୍ରତ୍ୟେକ ହିନ୍ଦୁ ମନରେ ପ୍ରଶ୍ନ ଯେ କେବେ ଜ୍ଞାନବ୍ୟାପୀ ମସଜିଦ ପରିସରରେ ଥିବା ମା ଶୃଙ୍ଗାର ଗୌରୀଙ୍କ ନୀତିଦିନର ପୂଜାର ସୁଯୋଗ ପାଇବ ହିନ୍ଦୁ ସମାଜ। ଅଯୋଧ୍ୟାରେ ରାମ ଜନ୍ମଭୂମିରେ ଭବ୍ୟ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିଲା। ବାବ୍ରି ମସଜିଦ ଭଳି ଜ୍ଞାନବ୍ୟାପୀ ମସଜିଦ ମଧ୍ୟ ହିନ୍ଦୁମାନଙ୍କର ଧର୍ମ ବିଶ୍ୱାସ ଉପରେ ମୁସଲମାନ ଶାସକମାନେ କରିଥିବା ଅତ୍ୟାଚାର ଏବଂ ଅନାଚାରର ପ୍ରତୀକ ଅଟେ। ଏଣୁ ଆଗକୁ କ'ଣ ହେଉଛି ତାହା ଦେଖିବାକୁ ସମ୍ପୂର୍ଣ୍ଣ ହିନ୍ଦୁ ସମାଜ ଅନେଇକି ବସିଥିଲା। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଜ୍ଞାନବ୍ୟାପୀ ମାମଲାରେ ବାରାଣାସୀର ଜିଲ୍ଲା କୋର୍ଟ ହିନ୍ଦୁମାନଙ୍କ ପକ୍ଷରେ ଏକ ବଡ଼ ରାୟ ଦେଇଛନ୍ତି। ଜ୍ଞାନବ୍ୟାପୀର ବ୍ୟାସ ତହଖାନାରେ ହିନ୍ଦୁ ପକ୍ଷଙ୍କୁ ପୂଜା କରିବାର ଅନୁମତି ଦେଇଛନ୍ତି କୋର୍ଟ। ଏହି ତହଖାନା ମସଜିଦର ତଳେ ରହିଛି। ପୂଜା ପାଇଁ 7 ଦିନ ମଧ୍ୟରେ ବ୍ୟାରିକେଡିଂ ବ୍ୟବସ୍ଥା କରିବାକୁ କୋର୍ଟ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ ଏଠାରେ ନିୟମିତ ଭାବରେ ପୂଜା ଅର୍ଚ୍ଚନା ହେବ।
କାଶୀ ବିଶ୍ୱନାଥ ଟ୍ରଷ୍ଟ ପକ୍ଷରୁ ଏହି ପୂଜାର୍ଚ୍ଚନା କରାଯିବ। ହିନ୍ଦୁ ପକ୍ଷ ଏହାକୁ ବଡ଼ ବିଜୟ ଏବଂ 30 ବର୍ଷ ପରେ ଏହି ବିଜୟ ମିଳିଛି ବୋଲି କହିଛନ୍ତି। ତେବେ 1993 ମସିହା ଯାଏ ଏହି ସ୍ଥାନରେ ପୂଜାର୍ଚ୍ଚନା ଚାଲିଥିଲା। ବାରାଣାସୀର ଜ୍ଞାନବ୍ୟାପୀ ପରିସରରେ ଥିବା ବ୍ୟାସ ତହଖାନାରେ ପୂଜାପାଠ କରିବା ପାଇଁ ଅନୁମତି ଦେବାକୁ ଶୈଳେନ୍ଦ୍ର କୁମାର ପାଠକ ନାମକ ଜଣେ ବ୍ୟକ୍ତି ଆବେଦନ କରିଥିଲେ। ଆଉ ଏହାର ଶୁଣାଣି କରି ବାରାଣାସୀ ଜିଲ୍ଲା କୋର୍ଟ ଗତକାଲି ଏହି ରାୟକୁ ସଂରକ୍ଷିତ ରଖିଥିଲେ, ଯାହାର ରାୟ ଆଜି ଆସିଛି। ବ୍ୟାସ ପରିବାର ଏହି ପୂଜାର୍ଚ୍ଚନା କରିବେ। ସୋମନାଥ ବ୍ୟାସଙ୍କ ପରିବାର 1993 ଯାଏ ତହଖାନାରେ ପୂଜାର୍ଚ୍ଚନା କରୁଥିଲେ। 1993 ପରେ ତତ୍କାଳୀନ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶନରେ ତହଖାନାରେ ପୂଜା ବନ୍ଦ ହୋଇଯାଇଥିଲା। ଏହାପରେ ତହଖାନାକୁ ନିଜ ଅଧୀନକୁ ନେଇଥିଲେ ୟୁପି ସରକାର। ଏଏସ୍ଆଇ ସର୍ଭେ କରିବା ସମୟରେ ତହଖାନାର ସଫା ସୁତୁରା ମଧ୍ୟ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ଐତିହାସିକ ରାୟ ଆସିଛି ବାରାଣାସୀ କୋର୍ଟ ଦ୍ୱାରା, ଏହାଦ୍ୱାରା ନିଶ୍ଚିତ ଭାବରେ ହିନ୍ଦୁ ସମାଜ ଏବଂ ହିନ୍ଦୁ ଦେବାଦେବୀଙ୍କ ଉପରେ ଆସ୍ଥା ଭରସା ରଖୁଥିବା ବ୍ୟକ୍ତିମାନଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ହରେ ହର ମହାଦେବ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ୍ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଭୁବନେଶ୍ୱର। ଫୋନ୍ ନମ୍ବର 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।